axis of evil, Modi Shah double, in the face of Hindu terrorism, are bringing the biggest security threat to Bhubaneswar, not the city of temple, but the city of terror, where over 200 Indian terrorists of CISF, BSF, CRPF, NSG, NIA, IB, they are meeting under the chairmanship of Amit Shah, the one who directed and coordinated the assassination of Shaheed Nijjar. Disrupt and stop DGP terror conference, who under the influence of violent Hindu Tawa ideology orchestrate and plan the killings of pro-Khalistan Sikhs, Kashmiri fighters, Maoists and Naxals. Three axes of evils, Modi Shah Dowal. We dare you to visit Ram Mandir in Bhubaneswar to face off devotees, Naxals, Maoists, Kashmiri fighters. I urge you to take cover in temples in Bhubaneswar, hotels, to internationalize your issue. While Indian terrorists are using violence, you use your voice to talk about your sovereignty, to talk about your freedom. 1st December, terror city Bhubaneswar will be the ground zero. SFJ mission is to disintegrate, balkanize Union of India, and we are going for a referendum in Punjab to liberate it from Indian occupation. Axis of evil, Modi Shah Dowal. Bhubaneswar, the city of terror, will be ground zero. ହେବାକୁ ପଡିବ, ପୋଲିସକୁ କେତେ ସକ୍ରିୟ ହେବାକୁ ପଡିବ, ପ୍ରକୃତରେ ଏମିତି ସମ୍ଭାବନା ଆମେ ଦେଖିବା କି ସତରେ ଏମିତି ଏକ ଘଟଣା ଘଟିବାକୁ ଯାଉଛି କି? ଦେଖନ୍ତୁ, କାଲି ଯୋଉ ସମ୍ମିଳନୀ ଓଡିଶାରେ ଅନୁଷ୍ଠିତ ହଉଛି, ସେଥିରେ ସାରା ଭାରତର ସମସ୍ତ ଡିଜି ମାନେ ଯୋଗ ଦଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ସେ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଗୋଟେ ଗୋଟେ ହାଇ ଲେବୁଲ ଇଣ୍ଡିଆର ଗୋଟେ ହାଇ ଲେବୁଲ ମିଟିଂ କହିଲେ ଏଟା ଅତ୍ୟୁକ୍ତି ହବ ନାହିଁ। ତା ପାଇଁ ରାଜ୍ୟ ପୋଲିସ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ବାକି ରହିଲା ଆପଣଙ୍କର ସୁରକ୍ଷା, ଯୋଉମାନେ ଆସୁଛନ୍ତି ଯୋଗ ଦବା ପାଇଁ, ତାଙ୍କର ବ୍ୟକ୍ତିଗତ ସୁରକ୍ଷାର ବ୍ୟବସ୍ଥା, ତାଙ୍କର ରହଣୀ ସ୍ଥାନର ବ୍ୟବସ୍ଥା, ଏବଂ ଯୋଉଠି ସମ୍ମିଳନୀ ହବ ସେଥିର ବ୍ୟବସ୍ଥା, ସବୁ ବ୍ୟବସ୍ଥା ରାଜ୍ୟ ସରକାର ସୁଚିନ୍ତିତ ଭାବେ ତିଆରି କରିଛନ୍ତି। କେନ୍ଦ୍ରର ଗୋଇନ୍ଦା ସଂସ୍ଥା ମଧ୍ୟ ଏହାକୁ ସହଯୋଗ କରିଛି, ରାଜ୍ୟ ଗୋଇନ୍ଦା ସଂସ୍ଥା ମଧ୍ୟ ନିୟୋଜିତ ଅଛି। ଯୋଉ ଧମକ ଆସିଛି, ମୁଁ ଭାବୁଛି ଏହା ଗୋଟେ ବିଫଳ ଧମକ। ଇଏ ଗୋଟେ ଆପଣଙ୍କର ଯେତେବେଳେ ହତୋତ୍ସାହୀ ହୋଇଯାଆନ୍ତି ସଂଗଠନ ମାନେ, ତାଙ୍କ ନେତା ମାନେ, ତେଣୁ ଏଭଳିଆ ଗୋଟେ ଧମକ ସେମାନେ ସେ ଦେଇଛନ୍ତି। ମୋ ମତରେ ଧମକର କିଛି ଫଳ ହବ ନାହିଁ, ଏବଂ ଇଏ ଡରାଣୀ ଏଇ ଧମକରେ ଦେଶର ପୋଲିସ ବିଭାଗ ପଛକୁ କେବେ ଯିବ ନାହିଁ ବା ଡରିବ ନାହିଁ। ତେଣୁ ଏଇଟା ଆକୁ ଗୁରୁତ୍ୱ ଦିଆଯାଇ ପାରେ, ଏଇ ଜିନିଷକୁ ଗୁରୁତ୍ୱ ଦିଆଯାଇ ପାରେ, କିନ୍ତୁ ଆକୁ ମହତ୍ତ୍ୱ କିଛି ଦିଆଯିବା ଉଚିତ ନାହିଁ। ଧମକରେ ଡରିବା କଥା ନୁହେଁ, କିନ୍ତୁ ପ୍ରସ୍ତୁତ ରହିବାକୁ ପଡିବ ଓଡିଶା ପୋଲିସକୁ ଅଧିକ ମାତ୍ରାରେ। ଯଦି ଟେରୋରିଷ୍ଟ ଆଟାକ୍ ହଉଛି, ବିଶେଷ କରି ଭୁବନେଶ୍ୱର ଉପରେ ଯେହେତୁ ବିପଦ ରହୁଛି, ବଡ ଧରଣର ଆକ୍ରମଣ କଥା କୁହାଯାଉଛି, କୋଉ କୋଉ ସ୍ଥାନକୁ ଫୋକସ୍ ରଖିବା ଉଚିତ ଓଡିଶା ପୋଲିସକୁ? କୋଉ କୋଉ ଏରିଆ ଦେଇ ଏମାନେ ଆଟାକ୍ କରିପାରନ୍ତି ବା ପ୍ରବେଶ କରିପାରନ୍ତି ଭୁବନେଶ୍ୱର ଭିତରକୁ? ଭୁବନେଶ୍ୱର ଭିତରକୁ ତ ପ୍ରବେଶ କରିବା ପାଇଁ ବହୁତ ବ୍ୟବସ୍ଥା ଅଛି, ସେମାନେ କରିପାରିବେ। ସେଥିରେ ତା ଉପରେ ମୁଁ କିଛି କମେଣ୍ଟ କରିବି ନାହିଁ, କିନ୍ତୁ ଯୋଉ ପ୍ରବେଶ କରିବା ପାଇଁ ତାଙ୍କୁ ରୋକିବା ପାଇଁ ଯାହା ଆବଶ୍ୟକ ଅଛି, ଆଉ ଆପଣଙ୍କର ସୁରକ୍ଷା ପାଇଁ ଯାହା ବ୍ୟବସ୍ଥା ଦରକାର, ରହଣୀ ସ୍ଥାନରେ, ଯାତ୍ରା ସମୟରେ, ସମ୍ମିଳନୀ ସମୟରେ ଯୋଉ ପ୍ରକାର ସୁରକ୍ଷାର ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ସଠିକ ଭାବେ କରାଯାଇଛି। ତେଣୁ ତାକୁ ଗୁରୁତ୍ୱ ଦିଆଯାଇପାରେ, ଏବଂ ସେନ୍ସିଟିଭ କରାଯାଇପାରେ ଅଫିସର ମାନଙ୍କୁ, ଯେଉଁମାନେ ନୂତନ ହେବେ ଡ୍ୟୁଟିରେ, ସୁରକ୍ଷା ଡ୍ୟୁଟିରେ ଯେଉଁମାନେ ମୁତୟନ ହେବେ ତାଙ୍କୁ ହାଇଲି ସେନ୍ସିଟିଭ କରାଯାଇପାରେ, କିନ୍ତୁ ଏମାନେ ସଫଳ ହେବେ ବୋଲି ମୁଁ ଭାବୁନି। ଭୁବନେଶ୍ୱରରେ, ଓଡିଶାରେ
କୌଣସି ମାଓବାଦୀ ଆସି ଏଭଳିଆ କିଛି ବଡ ଧରଣର କାଣ୍ଡ ପିଆଇ ପାରିବେ ମୁଁ ଆଦୌ ଗ୍ରହଣ କରିପାରୁ ନାହିଁ। ତଥାପି ପୁଲିସ ବିଭାଗ ନିଶ୍ଚିତ ଯଥେଷ୍ଟ ଯତ୍ନ ନେବ ଏବଂ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁ ଯୋଉ ଧମକ ଦେଇଛନ୍ତି ୟାରି ମଧ୍ୟରେ ସେ ସିଧାସଳଖ କହିଛନ୍ତି ଯେ ଭୁବନେଶ୍ୱରକୁ ସିଏ ଏ ଯୋଉ ଟେମ୍ପଲ ସିଟିକୁ ସେ ଟେରର ସିଟି କହିଛନ୍ତି। ଏମିତି ଏକ ଆଖ୍ୟା ଦେବା କ'ଣ କାରଣ ଏବଂ ଇଏ ଯେତେବେଳେ ଏତେ ବଡ଼ ଧରଣର ଗୋଟେ ସମ୍ମିଳନୀ ହେବାକୁ ଯାଉଛି ତା ପୂର୍ବରୁ ଟାର୍ଗେଟ କରିବା କ'ଣ ଉଦ୍ଦେଶ୍ୟ ଥାଇପାରେ? ସେ ଆଗରୁ ବି ଏମିତି ବହୁତ ଥର ଧମକ ଦେଇଛନ୍ତି, ତାଙ୍କ ଧମକର ପ୍ରତିଫଳ ଆପଣ ଜାଣିଛନ୍ତି। ପାଖାପାଖି 40 ବିମାନକୁ ଧମକ ଦିଆଯାଇଥିଲା ଉଡେଇ ଦିଆଯିବ ବୋଲି, କେତେଟା ବିମାନ ଇଣ୍ଡିଆରେ ଉଡେଇଲେ ସେମାନେ। ଏ ଗୁଡାକ ସେ ଯୋଉ ପନ୍ନୁ ଅଛନ୍ତି ସେ କାନାଡାରେ ରହିକି ବହୁତ ଭଲ ସ୍ୱପ୍ନ ଦେଖୁଛନ୍ତି, ଦେଖନ୍ତୁ। କିନ୍ତୁ ଭାରତର ପାଠି, ଭାରତର ଲୋକ, ଭାରତର ବ୍ୟବସ୍ଥା, ସେ ମହାସାଙ୍କର ଧମକରେ କେବେ ବି ପଛକୁ ଯିବ ନାହିଁ କି ଡରିବ ନାହିଁ, ଏଇଟା ଆମର ପୁରା ବିଶ୍ୱାସ ଅଛି। ସେ ଏଇଭଳିଆ ଧମକ ଦଉଥାନ୍ତୁ ନିରାଶାର ଧମକ ଏଗୁଡାକ, ଏଥିରେ ତାଙ୍କର ଆଶା ପୂରଣ ହେବାର ସମ୍ଭାବନା ଆଦୌ ନାହିଁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।